Hello friends, welcome to Manika Jana. ଆଉ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଶାମ୍ବ ଦଶମୀ ସମସ୍ତଙ୍କୁ। ତ ଶାମ୍ବ ଦଶମୀ ପୂଜା ପାଇଁ ଏଠି ଆମର ଯନ୍ତଣୀ ଆରମ୍ଭ ହେଇଗଲାଣି। ସେକା ବରା ଆଉ ଚକୁଳି ପିଠା, ମକର ଚାଉଳ ରେଡ଼ି ହେଇକି ରଖା ହେଇଗଲାଣି। ଚାଲନ୍ତୁ କାକରା ଛାଣି ନେବା। ତ କାକରାକୁ ପ୍ରଥମେ ଏଠି ଦଳିକି ଭଲ ଭାବରେ ଗୋଲ ଗୋଲ କରିକି ସେପ୍ ଦେଇକି ଆମେ ପୁର ଦେଇକି ଏଠି ଛାଣି ଦେଉଛୁ। ତ ଏଇଟା ହେଉଛି ଛଣା କାକରା, ଯେଉଁଟାକି ଆମର ପୂଜା ହୁଏ। ଆଉ କେଉଁ କେଉଁ ସେପ୍ରେ ଆମେ ବି କରିଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛିଟା ବିନା ପୁର ବାଲା, କିଛିଟା ପୁର ବାଲା ବି କରିଛୁ। ତ ଏଇଟା ସବୁ ପୂଜା ହେବା ପାଇଁ ଯିବ ଉପରକୁ। ତ ଉପରେ ଦେଖନ୍ତୁ, ଫାର୍ଷ୍ଟ ଚିତା ପଡ଼ିଗଲାଣି। ଚିତା ପଡ଼ିଲା ପରେ ଭୋଗରାଗ ଆମେ ସବୁ ଚନ୍ଦନ ଫନ୍ଦନ ରେଡ଼ି କରିଦେବା। ତ ଭୋଗରାଗ ସବୁ ଆସିକି ଏଠି ଥୁଆ ହେଇଯାଇଛି। ମିଠା 5-6 ପ୍ରକାରର ଥୁଆ ହେଇଛି। ହଳଦୀ, ଅରୁଆ ଚାଉଳ ବନ୍ଦାଣ ପାଇଁ କଳସ ବସେଇ ଦେବା ଏଠି। ତ କଳସକୁ ଆମ୍ବ ଡାଳ ଦେଇ ବସାଇଲା ପରେ ଭୋଗରାଗକୁ ସବୁ ଉପରକୁ ନେଇ ଆସିଛେ ଆମେ। ତ ସୂର୍ଯ୍ୟ ଦେବତା ବି ଏଠି ବାହାରିଗଲେଣି। ତ ଚାଲନ୍ତୁ ପୂଜା ଆରମ୍ଭ କରିବା। ପୂଜା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଛୁଆମାନଙ୍କ ପାଇଁ କରାଯାଏ। ଯେଉଁମାନେ ମାଆ ମାନେ ଯାଚିଥାନ୍ତି, ମୋ ଛୁଆକୁ କେଉଁଟା କେଉଁଟା ଭଲ ଲାଗେ, ତ ତାଙ୍କ ପାଇଁ ତାଙ୍କ ମନ ପସନ୍ଦର ଜିନିଷ ସବୁ ଆସିଥାଏ। ତ ଏଠି ପ୍ଲେଟ୍ରେ ଆମେ ବାଇଗଣ ପତ୍ର ଥୋଇଦେଲୁ। ବାଇଗଣ ପତ୍ର ଥୋଇକି ଏଠି ଆମେ ଯାଉ, ମାନେ କ୍ଷୀରି ଆଉ ମିଠା, ସେକା ବରା ଆଉ ଚକୁଳି ପିଠା, ଛଣା କାକରା, ମିଠା 5-6 ପ୍ରକାର, ତ ସବୁକୁ ନେଇକି ଆମେ ପତ୍ରଟିକୁ ବାଢ଼ିଦେବା। ତ ଆପଣମାନଙ୍କ ଘରେ ଏହି ଶାମ୍ବ ଦଶମୀ କେମିତି ପାଳନ କରନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୋର ଏହି ଶାମ୍ବ ଦଶମୀ ଆପଣଙ୍କୁ କେମିତି ଲାଗିଲା, ଏଇଟା ତ ନିଶ୍ଚିତ କମେଣ୍ଟ କରି କହିବେ। ଲାଷ୍ଟ ପର୍ଯ୍ୟନ୍ତ ସେଥିପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ସେୟାର ବି କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ଏମିତି ଛୋଟ ଛୋଟ ଭିଡ଼ିଓଜ୍ ନେଇକି ଆପଣଙ୍କ ସାଙ୍ଗରେ ଆସିପାରୁଥାଏ। ତ ଦେଖନ୍ତୁ, ଏଠି ଆମେ ସବୁ ଭୋଗରାଗ ବାଢ଼ିଦେଲୁ। ତ ଏଠି କିଛିଟା ଫଳ ବି ଦିଆଯାଏ, ଯେମିତିକି କଦଳୀ, ଆପେଲ୍, ଅଙ୍ଗୁର, କମଳା, ଡାଳିମ୍ବ। ତ ସବୁ ପ୍ରକାର ଆପଣ ଆପଣଙ୍କ ମନ ପସନ୍ଦର ଆପଣ ଜିନିଷ ଆପଣ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିପାରିବେ। ତ ଏଇଠି ଆମର କଳସ ପୂଜା ପାଇଁ କଳସକୁ ସଜା ହେଇଗଲା। ସୂର୍ଯ୍ୟ ଦେବତା ବି ଏଇଠି ଅଛନ୍ତି। ତ ଚାଲନ୍ତୁ ଭୋଗରେ ପାଣି ଫାଣି ଛଡ଼େଇକି ବନ୍ଦାଣ କରିଦେବା। ତ ଏଇଠି ଧୂପ ଦୀପ ସବୁ ଲାଗିଗଲା, ଚାଉଳ ଦୁବ ସବୁ ସଜା ହେଇକି ରଖା ହେଇଗଲା। ତ ଏଠି ଆମେ ଭୋଗରେ ପାଣି ଛଡ଼େଇବା। ତ ଭୋଗରେ ପାଣି ଛଡ଼େଇବା ପୂର୍ବରୁ ଆମେ ହଳଦୀରେ ଗୁଆକୁ ଧୋଇଲେ, ତାପରେ ଭୋଗରେ ପାଣି ଛଡ଼େଇଲେ। ତ ସୂର୍ଯ୍ୟ ଦେବତାଙ୍କ ନାଁରେ ଯେଉଁଟା ବଢ଼ା ହେଇଛି, ସେଟା ସୂର୍ଯ୍ୟ ଦେବତାଙ୍କୁ ଦିଆହେଲା। ତ ଏଠି ଝୁଣା ଦେଇକି ଆମେ ପୂଜା କଲୁ। ତ ଏଠି ବନ୍ଦାଣ କରିଦେଲୁ। ଏଠି ମୁଁ ବି ଏବେ ବନ୍ଦେଇ ଦେବି ୟା ପରେ, ତାପରେ ମୋ ଯାଆମାନେ ବନ୍ଦେଇବେ। ତ ସମସ୍ତେ ଏଇଠି ସୂର୍ଯ୍ୟ ଦେବତାଙ୍କୁ ବନ୍ଦେଇ ସାରିଲା ପରେ, କଳସକୁ ବନ୍ଦେଇ ସାରିଲା ପରେ ଆମେ କିଛି ସମୟ ଛାଡ଼ିଦେବା, ଯେମିତିକି ଠାକୁରଙ୍କ ପାଖରେ ଭୋଗ ଅର୍ପଣ ହେଲା ପରେ ଆମେ ତାପରେ ଭୋଗଟିକୁ ଖାଇବା। ତ ଆପଣମାନଙ୍କୁ ମାନେ ବହୁତ ଜଣଙ୍କ ଘରେ ବହୁତ ପ୍ରକାରର ଏସବୁ ପୂଜା ହେଇଥାଏ। ତ କାହା ଘରେ କେଉଁ କେଉଁ ଭୋଗ ଲାଗେ, ସମସ୍ତେ ମୋତେ ଜଣେଇବେ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟିକୁ, ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ। Thank you.